ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ଲାଇଫ୍ରେ କିଭଳି ଭାବରେ ସକ୍ସେସ୍ ହେବେ ସେ ବିଷୟରେ ଭିଡ଼ିଓ ମାଧ୍ୟମରେ କହିବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ସେଇ ସ୍ୱପ୍ନ ଦେଖନ୍ତୁ ଯାହା ତୁମେ କରିପାରିବ। ଦୁନିଆରେ କିଛି ତ ଅସମ୍ଭବ ନୁହେଁ, କିନ୍ତୁ ସ୍ୱପ୍ନ ଆଉ ନିଜର ଲକ୍ଷ୍ୟ ଗୋଟିଏ ହିଁ ସ୍ଥିର କରିବାକୁ ପଡ଼ିବ। ଆଉ ଏହି ସ୍ୱପ୍ନ ପୂରଣ କରିବାକୁ ହେଲେ ଆପଣଙ୍କ ଭିତରେ ଥିବା ଦକ୍ଷତା ବା କଳାକୁ ବାହାରକୁ ଆଣିବାକୁ ପଡ଼ିବ। ସମସ୍ତେ ପାଠ ପଢ଼ିକି ଭଲ ଜବ୍ କରିପାରିବେନି। ତେଣୁ ଆପଣଙ୍କ ଭିତରେ କ'ଣ ଦକ୍ଷତା ଅଛି, ସେଇଟାକୁ ଆପଣ ପ୍ରଥମେ ଖୋଜି ବାହାର କରିବାକୁ ପଡ଼ିବ। କାହିଁକିନା ସମସ୍ତେ ନିଜ ନିଜ ଅନୁସାରେ ଯଦି ପରିଶ୍ରମ କରନ୍ତେ, ତ ତାହେଲେ ସମସ୍ତେ ଆଗକୁ ବଢ଼ନ୍ତେ। ଯଦି ସମସ୍ତେ ପାଠ ପଢ଼ିବା, କିଛି ଜଣଙ୍କର ପାଠ ପଢ଼ାରେ ମନ ଲାଗୁନି, କିନ୍ତୁ ଘର ପ୍ରେସରରେ ସେ ପାଠ ପଢ଼ନ୍ତି, କିନ୍ତୁ କିଛି ଫାଇଦା ହୁଏନି, ସମୟ ଆଉ ପଇସା ବର୍ବାଦ ହୁଏ। ମୁଁ ଏଇଟା କହୁନି କି ଆପଣମାନେ ପାଠ ପଢ଼ିବା ବନ୍ଦ କରିଦିଅନ୍ତୁ। ଆପଣମାନେ ପାଠ ପଢ଼ନ୍ତୁ, କାହିଁକିନା ମଣିଷ ପାଠ ପଢ଼େ କେବଳ ଚାକିରି ପାଇଁ ନୁହେଁ, ନିଜର ଜ୍ଞାନ ଅର୍ଜନ ପାଇଁ, ସମାଜରେ ଗୋଟେ ଭଲ ମଣିଷ ହୋଇ ଗଢ଼ା ହେବା ପାଇଁ। ସେଥିପାଇଁ ମଣିଷ ପାଠ ପଢ଼େ। କିନ୍ତୁ ଆଜିକାଲିର ଦୁନିଆ କେବଳ ଚାକିରି ପାଇଁ ହିଁ ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ତ ଚାକିରି କରିପାରନ୍ତି ନାହିଁ। ଯଦି ଗୋଟେ ଘୋଡ଼ାକୁ ଗଧ କୁହାଯାଇପାରିବ, ତ ସେ ଗଧ ହୋଇପାରିବ? ସେ ଘୋଡ଼ା ଘୋଡ଼ା ହେଇକି ହିଁ ରହିବ। ଆଉ ତା'ର ସେଇଟା ହେଉଛି ପରିଚୟ, ଘୋଡ଼ା। ସେଥିପାଇଁ ସେ ଘୋଡ଼ା ହେଇକି ରହିଲା। ଯଦି ସେ ଗଧ ଭଳି ହୋଇଥାନ୍ତା, ତ ଘୋଡ଼ାର ପରିଚୟ କିଛି ନଥାନ୍ତା। ଏମ୍ ଏସ୍ ଧୋନି, ସେ ରେଲୱେରେ ଟିକେଟ୍ କାଉଣ୍ଟରରେ ଥିଲେ। ସେ ଚାହିଁଥିଲେ ସେଇଠିକିନା ରହିଯାଇଥାନ୍ତେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ସେ ଜଣେ ଭଲ କ୍ରିକେଟର ହେବା ପାଇଁ। ତ ସେଥିପାଇଁ ସେ ତାଙ୍କର ସ୍ୱପ୍ନ ପାଇଁ ରିସ୍କ ନେଲେ ଏବଂ ସେ ଜବ୍କୁ ଛାଡ଼ିକି ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ରିସ୍କ ନେଇ ପୁରା କନଫିଡେନ୍ସର ସହ କାମ କଲେ। ମୁଁ କହିବା କଥା, ଆପଣମାନେ ବି ସେମିତି ରିସ୍କ ନିଅନ୍ତୁ। ଆଉ ଫାଷ୍ଟ ଆପଣ ନିଜକୁ ପଚାରନ୍ତୁ ଆଉ ନିଜ ଭିତରେ ଦେଖନ୍ତୁ ଆପଣ କେଉଁଥିରେ ଭଲ କରିପାରିବେ, ଆପଣଙ୍କର କଳା କ'ଣ। ତ ସେଇଟାକୁ ପ୍ରଥମେ ବାହାରକୁ ଆଣିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପରିଚୟ ସେଇଥିରେ ହିଁ ଗଢ଼ି ହେବ, ଆପଣଙ୍କ ଭିତରେ ଯାହା ଦକ୍ଷତା ଅଛି। କାହିଁକିନା ମଣିଷ ନିଜ ଦକ୍ଷତା ଅନୁସାରେ ତା ପରିଚୟ ଗଢ଼ିଥାଏ। ସପୋଜ୍ ଧରାଯାଉ ଆପଣ ଜଣେ ଭଲ କ୍ରିକେଟର ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ପାଠ ପଢ଼ି ରେଲୱେର ଲୋକୋ ପାଇଲଟ୍ ହେବାକୁ ଚାହୁଁଛନ୍ତି। ଅବଶ୍ୟ ଲୋକୋ ପାଇଲଟ୍ ହେଇନପାର, କିନ୍ତୁ ଆଟଲିଷ୍ଟ ଟେକ୍ନିସିଆନ୍ କି ଗ୍ରୁପ୍ ଡି ତ ହୋଇପାରିବ। ତ ସେଇଭଳି ତ ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ତ ତାକୁ ସବୁବେଳେ 100ରୁ 100 ଦେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ 95, 90, 80ରେ ହିଁ ରହିବ। ଆଉ ସେତିକି ହିଁ ଯଥେଷ୍ଟ, ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। ଯଦି ଆପଣଙ୍କ ଲାଇଫକୁ ନେଇ ସିରିୟସ୍ ନାହାନ୍ତି କି ଆପଣଙ୍କର କୌଣସି ଲକ୍ଷ୍ୟ ନାହିଁ, ତ ଆପଣ ବର୍ବାଦ ହେଇଯିବେ। ଏବେ ସମୟ ଅଛି। ଯଦି ଆପଣ ନିଜକୁ ନ ଦେଖିବେ, ନିଜକୁ ସମୟ ନ ଦେବେ, ଏମିତି ବୁଲି ରହିବେ, ତ ଆପଣ ଦିନେ ଅନୁଭବ କରିବେ କି ଦୁନିଆ ଆପଣଙ୍କୁ ଛାଡ଼ି ବହୁତ ଦୂରକୁ, ବହୁତ ଆଗକୁ ପଳେଇଥିବ, କିନ୍ତୁ ଆପଣ ଯେଉଁଠିକି ସେଇଠି ରହିଯିବେ। ଆଉ ସେତେବେଳକୁ ଆପଣଙ୍କ ପାଖରେ କିଛି ସମୟ ନଥିବ। ସମୟ ଥାଉ ଥାଉ ନିଜକୁ ଗଢ଼ିବାକୁ ସବୁବେଳେ ଚେଷ୍ଟା କର। ଆଉ ଯାହା ବି ଆପଣଙ୍କ ଲାଇଫରେ ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ଯାହା ଯାହା ରୁଲ୍ସ, ତାକୁ ଫଲୋ କର। ଆପଣ ପ୍ରତ୍ୟେକ ଦିନ କନଷ୍ଟାଣ୍ଟଲି ସେଇ ଉପରେ କାମ କର, କାହିଁକିନା କନଷ୍ଟାଣ୍ଟ କାମ କଲେ ହିଁ ଆପଣଙ୍କୁ ନୂଆ ନୂଆ ଏକ୍ସପିରିଏନ୍ସ ମିଳିବ, ଆପଣଙ୍କ ଭୁଲକୁ ସୁଧାରି ପାରିବେ। ଯଦି ଆପଣ ଆଜି ପରିଶ୍ରମ କରିଦେବେ, କାଲିକି ନାହିଁ, ତ ସେମିତି ହେବନି। ଆପଣ ଯେକୌଣସି ବି କାମ କରନ୍ତୁ, ତାହା ପ୍ରତି ପୁରା କନଫିଡେନ୍ସର ସହିତ, ଧ୍ୟାନର ସହିତ କନଷ୍ଟାଣ୍ଟଲି କାମ କରନ୍ତୁ। ତେବେ ଯାଇ ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେବେ ଏବଂ ବହୁତ ଉପରକୁ ଉଠିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।